ଆମର ବାଙ୍କି ଆଉ ବାଙ୍କି ଜାତ ମୂଲ୍ୟ ଏଠି ଦେଖନ୍ତୁ ଏଇଟା ଆମର ଦେଖନ୍ତୁ କେତେ ସୁନ୍ଦର ବ୍ରିଜ୍ 7 ମାସ କି 8 ମାସ ହେବ। ମାନେ ପୁରା ମାନେ କ'ଣ କହିଲେ ଏମିତି ବ୍ରିଜ୍ ଆମ କଟକ ଜିଲ୍ଲାର ବ୍ରିଜ୍। ଆଉ କାହାକୁ ଆଗେ ଆମେ ଏଠି ଦୋଷ ଦେବା? ନେତା ମନ୍ତ୍ରୀମାନେ ଖାଇଲେ ପିଇଲେ ବୁଲିଲେ, ଆଉ ଆମେ ସାଧାରଣ ଜନତା ମାନେ ହିଁ ଆଜ୍ଞା ଆମର ଆମମାନଙ୍କର ବି ଭୁଲ ଅଛି। ଆମେ ଲୋକ ପ୍ରତିନିଧି ବାଛିଛେ, କିନ୍ତୁ ଲୋକ ପ୍ରତିନିଧି ମାନଙ୍କର କିଭଳିଆ ମନୋମୁଖୀ କାମ ଆଉ କ'ଣ କରିବା ଆଜ୍ଞା। 7 ମାସ 8 ମାସ ହେଲାଣି ଆଜ୍ଞା ଏମିତି ତଡ଼ା ହେଇକି ପଡ଼ିଛି, ଏମିତି ତଡ଼ା ହେଇକି ପଡ଼ିଛି। ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ, ଗୋଟେ ପଟେ ଦୁଇଟା ଦିକି, ଗୋଟେ ଡାହାଣ ପଟେ ଦୁଇ ସାଇଡ଼୍ ଯିବା ଆସିବା କରୁଛି। ଆଜ୍ଞା ହେଲେ ସାଧାରଣ ଲୋକ ବସିବେ ତ? ସରକାରକୁ ଏଥିପାଇଁ ଆମେ ଅଶେଷ ପ୍ରାର୍ଥନା କରୁଛୁ, ଯେମିତି ନିହାତି ଟିକେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିକି ନିହାତି କେମିତି ବ୍ରିଜ୍ କାମରେ ଟିକେ ସାରନ୍ତୁ। ସାଧାରଣ ଲୋକମାନେ ଆଜ୍ଞା ବହୁତ ହଇରାଣ ହେଉଛନ୍ତି।